ଆପଣ ମାନେ ଜାଣିଛନ୍ତି ମୁଁ ଏ ସମ୍ପର୍କରେ ଆଗରୁ କହିଥିଲି ଆମର 11,800 ଶିକ୍ଷକଙ୍କ ପାଇଁ ଆମର ଡେଲି ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା କାର୍ଯ୍ୟକ୍ରମ ଥିଲା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଗୋଟେ ଅବଜରଭେସନ ପାଇଁ ଟିକେ ବିଳମ୍ବ ହୋଇଥିଲା ସେ କାର୍ଯ୍ୟକ୍ରମ ସରିଛି ଆମର ଅଲରେଡ଼ି ଇନିସିଆଲ ଆପଏଣ୍ଟମେଣ୍ଟ ପ୍ରକ୍ରିୟା ଅଲରେଡ଼ି ଜାରି ଅଛି ସେମାନଙ୍କର ଏକ ଓରିଏଣ୍ଟେସନ କ୍ୟାମ୍ପ ହେବ ଅଗଷ୍ଟ 1 ତାରିଖ ଦିନ 6,891 ଜଣ ଶିକ୍ଷକଙ୍କୁ ଆମେ ନିଯୁକ୍ତି ଦେଉଛୁ ଯେଉଁଥିରେ ଆମର ଆର୍ଟ୍ସ ଟିଚର ଅଛନ୍ତି ଆମର ସାଇନ୍ସ ଟିଚର ଅଛନ୍ତି PCM CBJ ସବୁ କାଟାଗୋରୀର ଅଛନ୍ତି PET ମଧ୍ୟ ଅଛନ୍ତି ତେଣୁ ସେମାନଙ୍କୁ ଆମେ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ ଉପସ୍ଥିତ ରହିବେ କଳିଙ୍ଗ ଷ୍ଟାଡିୟମରେ ଏକ ଓରିଏଣ୍ଟେସନ କ୍ୟାମ୍ପ ହେବା ପାଇଁ ଯାଉଛୁ ଯେଉଁମାନେ ଅଲରେଡ଼ି 1 ତାରିଖରୁ ସେମାନେ ତାଙ୍କର ନିଯୁକ୍ତି ଗଠନ ଜଏନ୍ କିଛି ଆମେ ନିଯୁକ୍ତି ପତ୍ର ଆମେ ସେଦିନ ଦେବା ବାକି ଅନ୍ୟ ଅଲରେଡ଼ି ସେମାନେ DO ଲେବୁଲରେ ସେମାନେ ଅଲରେଡ଼ି ସେମାନଙ୍କୁ ଇନଫର୍ମେସନ୍ ସରିଲେଣି ସମସ୍ତ ଅନଲାଇନ୍ ପ୍ରୋସେସ୍ରେ ହେଉଛି ସେମାନଙ୍କର ଜିଲ୍ଲା ଚଏସ୍ ଯେଉଁମାନେ କେଉଁ କେଉଁ ଜିଲ୍ଲାରେ ସେମାନେ ଚାହୁଁଛନ୍ତି ଯେଉଁଠି ତାଙ୍କୁ ସୁବିଧା ହେବ ପାଠ ପଢ଼ିବା ପାଇଁ ବୋଲି 5ଟି ଜିଲ୍ଲା ଅପସନ୍ରେ ମଧ୍ୟ ଥିଲା ତେଣୁ ସେ 5ଟି ଜିଲ୍ଲାର ଅପସନ୍ ପରେ ସ୍କୁଲ୍ମାନଙ୍କରେ ଯେଉଁ ଜିଲ୍ଲାମାନଙ୍କରେ ଯେଉଁ ସ୍କୁଲ୍ ଭ୍ୟାକେନ୍ସି ଅଛି ତା'ର ସ୍କୁଲ୍ ଚଏସ୍ ମଧ୍ୟ ଲକିଂ କଟା ପ୍ରକ୍ରିୟା ଅଲରେଡ଼ି ଜାରି ଅଛି DO ଲେବୁଲରେ ଏବଂ ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଛି ହେଇଯାଉଛି ଏବଂ 1 ତାରିଖ ଦିନ ଆନୁଷ୍ଠାନିକ ଭାବେ ସେମାନେ ଗଠନ ହେଉଛି ଜଏନ୍ କରୁଛନ୍ତି ଏବଂ ସେମାନଙ୍କର ଏକ ଓରିଏଣ୍ଟେସନ କ୍ୟାମ୍ପ ଗଠନ ହେଉଛି କଳିଙ୍ଗ ଷ୍ଟାଡିୟମରେ ଅଗଷ୍ଟ 1 ତାରିଖ ଦିନ 5ଟାରେ ହେବା ପାଇଁ ଯାଉଛି ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିକରି ସେ ପିଲାମାନଙ୍କୁ ଉତ୍ସାହିତ କରିବେ ନବୀନ ଏଇ କଥାଗୁଡ଼ିକ BJP ବନ୍ଧୁମାନେ ଖୋଜି ଲୋଡ଼ିକରି କଥା କୁହନ୍ତୁ ନାହିଁ ଏକଥା ଓଡ଼ିଶାବାସୀ ଜାଣିଛନ୍ତି ସମଗ୍ର ଭାରତବର୍ଷବାସୀ ଜାଣିଛନ୍ତି ଓଡ଼ିଶା BJP ବନ୍ଧୁମାନେ କ'ଣ କହୁଛନ୍ତି ସେ କଥା ଜାଣିନାହାନ୍ତି ସେ କ'ଣ କହୁଛନ୍ତି ତା ପଚାରିବା ପୂର୍ବରୁ ତାଙ୍କର କେନ୍ଦ୍ର BJP ନେତୃତ୍ୱମାନେ ନବୀନ ବାବୁଙ୍କର ଯେଉଁ ଆମର ମହାମହିମ ରାଷ୍ଟ୍ରପତି ଓଡ଼ିଶାର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଯେଉଁ ସମର୍ଥନ ସେ ତାହା କିପରି ଭାବରେ ଥିଲା ଏବଂ କିପରି ଭାବରେ ଦେଇଛନ୍ତି ଯେଉଁଥିପାଇଁ କେନ୍ଦ୍ର ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ତାଙ୍କ ଦଳ ସଭାପତି ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏ କଥା ସେ ବୁଝନ୍ତୁ ଖୋଜିଲୁ ଚୁପ୍ କେହି କିଛି ନାହିଁ ସବୁ କଥାରେ କହିବାର କିଛି ଆବଶ୍ୟକତା ନାହିଁ ଏବଂ ଯେଉଁ ପ୍ରତିବାଦ ପାର୍ଲାମେଣ୍ଟରେ ହେଇଛି ଯେଉଁଟାକୁ ବିଭିନ୍ନ MP ତରଫରୁ ହେଇଛି ସେ ପ୍ରତିବାଦରେ ମଧ୍ୟ ବିଜୁ ଜନତା ଦଳ ସାମିଲ ଅଛି ଯାହାଙ୍କୁ ବାଚସ୍ପତି ଯାହାଙ୍କୁ ନିଷ୍ପତ୍ତି କରିବେ ସମସ୍ତ 147 ବିଧାୟକ ତ ଆଉ ଯିବେନି ତେଣୁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଯାଉଛନ୍ତି ଯେହେତୁ ଟିମ୍ ଯାଉଛନ୍ତି ତେଣୁ ମାନ୍ୟବର ବାଚସ୍ପତି ଯାହାଙ୍କୁ ତାଙ୍କ ଟିମ୍ରେ ନେବା ପାଇଁ ନିଷ୍ପତ୍ତି କରିବେ ସେମାନଙ୍କୁ ସୂଚନା ରଖିବେ ସେମାନେ ଯିବେ।